ମାଛଟା ଏଇଟା ଆର ଗୋଟେ ଥଣ୍ଟ ଥାଏ ଆଗରେ କୋବି ଦେବରେ ବା ଏଇଠି ଦେଇକି ଦେଇକି ଏଇଠି ମାଛ ଝିଅର ଜେଲି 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 ଖୁସି ପାହାଡ଼ଟା ଉପରେ କିଏ ଗୋଟେ ଠିଆ ହେଲେ ତାର ଗୋଟେ ସେଇଠି ମାଛ ନେଇକି ଚାଲିଯିବା ସେମାନେ ମାଛ ନେଇକି ଲଗେଇଲେ ବୋଧେ ସେଇ ବାଲିରେ ତ ଲାଗିଲା ପାହାଡ଼ର ଭିଡ଼ିଓଟା କରିଥିଲୁ
गलत देख भाई केमते देखुन एपटे गोरी नाच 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 नाच